हेलो फ्रेंड्स, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ସନ୍ତୋଷ ପ୍ରଧାନ। ଚାଲନ୍ତୁ ଆଜି ଜାଣିବା ପ୍ଲସ୍ ଥ୍ରୀର ଫୋର୍ଥ ଫେଜ୍ ଆଡ଼ମିସନ୍ ପ୍ରୋସେସ୍ର ମେରିଟ୍ ଲିଷ୍ଟ କେବେ ବାହାରିବ ଆଉ ଆପଣ କେମିତି ଦେଖିବେ। ଚାଲନ୍ତୁ ଏ ବିଷୟରେ ମୁଁ ଆପଣଙ୍କୁ ବତେଇଦେବି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ ମେରିଟ୍ ଲିଷ୍ଟ ଯେ ଡିଗ୍ରୀ କଲେଜ୍ର ମେରିଟ୍ ଲିଷ୍ଟ ଯେଉଁ ଅଛି ତାହିଁରେ କ'ଣ ଲେଖା ହେଇଛି ଯେ 25 ଅଗଷ୍ଟ 2018 ସୁଦ୍ଧା ଆପଣ ଆଭେଲେବିଲିଟି କଲେଜ୍ ଲେବେଲ୍ରେ ଆପଣ କମନ୍ ଆପ୍ଲିକେସନ୍ ଫର୍ମ ପାଇପାରିବେ। 23ରୁ ଷ୍ଟାର୍ଟ ହେଇଥିଲା, 28 ଅଗଷ୍ଟ ଆପଣଙ୍କ ଲାଷ୍ଟ ଡେଟ୍ ଥିଲା, ଆଜି 29 ଅଗଷ୍ଟ 2018 ପବ୍ଲିକେସନ୍ ଅଫ୍ ଫୋର୍ଥ ଫେଜ୍ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଇନ୍ ଦି କଲେଜ୍ ନୋଟିସ୍ ବୋର୍ଡ଼। ଏଠାରେ ଆଜି 29 ଅଗଷ୍ଟ 2018 ଆଜି ହିଁ ବାହାରିବ ଆପଣଙ୍କର ମେରିଟ୍ ଲିଷ୍ଟ ଫୋର୍ଥ ଫେଜ୍ ଆଡ଼ମିସନ୍ ପ୍ରୋସେସ୍ର ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆପଣଙ୍କର ବାହାରିବ। ଆପଣ ନିଜ ଯେଉଁ କଲେଜରେ ଆପଣ ଆବେଦନ କରିଥିଲେ ସେଇ କଲେଜର ନୋଟିସ୍ ବୋର୍ଡ଼ରେ ଆଜି ଯାଇ ଦେଖିନିଅନ୍ତୁ ଆପଣଙ୍କର ମେରିଟ୍ ଲିଷ୍ଟ ଆପଣ ସିଲେକ୍ସନ୍ ହୋଇଛନ୍ତି ନା ନାହିଁ। ଯଦି ସିଲେକ୍ସନ୍ ହୋଇଛନ୍ତି ତେବେ ଆସନ୍ତାକାଲି 30 ଅଗଷ୍ଟ 2018 ଆଡ଼ମିସନ୍ ଅଫ୍ ଦି ଫୋର୍ଥ ଫେଜ୍ ସିଲେକ୍ଟେଡ଼୍ ଆପ୍ଲିକାଣ୍ଟ। ଯଦି ଆପଣ ସିଲେକ୍ସନ୍ ହୋଇଛନ୍ତି ତେବେ ଆସନ୍ତାକାଲି ଆପଣ 30 ଅଗଷ୍ଟରେ ଯାଇ ଆପଣ କଲେଜରେ ଆଡ଼ମିସନ୍ କରିପାରିବେ। ଅଗଷ୍ଟରେ କ'ଣ ହେବ, 4th ଫେଜ୍ ଆଡ଼ମିସନ୍ ଡେଟ୍ ଅପଡ଼େସନ୍ ସେଇଟା ଛାଡ଼ନ୍ତୁ, ସେଇଟା କଲେଜ୍ ଲେଭେଲ୍ର। କିନ୍ତୁ ଆପଣଙ୍କର ଆଜି ମେରିଟ୍ ଲିଷ୍ଟ ବାହାରିବ ଆଉ 30 ଅଗଷ୍ଟରେ ଆପଣଙ୍କର ଆଡ଼ମିସନ୍ ପ୍ରୋସେସ୍ ଚାଲିବ, ଆପଣ ଜଏନ୍ ହୋଇପାରିବେ କଲେଜରେ। ଏଇତ ଥିଲା ଆପଣଙ୍କ ପାଇଁ ଗୋଟେ +3 ଡିଗ୍ରୀ କଲେଜର ଅପଡ଼େଟ୍। ଆଉ ଆପଣ ତ ଦେଖିଲେ, ଭିଡ଼ିଓଟି ଯଦି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।